ହାତ ଗୁଡାକ ଦରଦ ହେଇଯାଉଥିବ ନା। ବାପା ମୋର ତମ ସହିତ ଟିକେ ଜରୁରୀ କଥା ଅଛି। ଖାଲି ତମ ସାଙ୍ଗେ ନୁହଁ ବା ସମସ୍ତ ସାଙ୍ଗରେ। କିରେ ନାତିଆ କଣ ହେଇଛି କି ଆଜି ଏମିତି ହଉଛୁ? ତମମାନଙ୍କୁ ଦେଖା ଯାଉନି? ପୁଅ ପରା ବଡ ହେଲାଣି। ତା ବାହାଘର କରିବା ମନ ହଉନି? ଶୁଣ ମୋ ଝିଅ ଦେଖି ସାରିଛି। ମୋର ତା ସାଙ୍ଗରେ ବାହାଘର କରିଦିଅ। କିଏ ସେ ଝିଅ? ତୋ ଭଳିଆ ଅଳସୁଆକୁ ସେ କେମିତି ପସନ୍ଦ କଲା? ଝିଅଟା ନିଶ୍ଚୟ କାଣିକି କୁଜି ହେଇଥିବ। କାଣି କୁଜି କିଛି ନୁହଁ ବା ବଢିଆ ଝିଅଟେ ପସନ୍ଦ କରିଛି। ମୁଁ ତାକୁ ବାହା ହେବି। ଆରେ କି ବାହାଘର ବା? ତୋର ତ କାମ ଧନ୍ଦା କିଛି ନାହିଁ। ତାକୁ ଆଣି କଣ ଘରେ ଦେଖିବୁ? କଣ ଖାଇବାକୁ ଦବୁ ତାକୁ? ଆରେ ପୁଅ ଆଗ ଚାକିରି କରେ ତାପରେ ବାହାଘର କଥା କହିବୁ। ତମେ ଯଦି ମୋ ବାହାଘର ନ କରିବ ମୁଁ ତାହେଲେ ଘର